ଭାରତରେ ତିଆରି ହେବ ଅତ୍ୟାଧୁନିକ AK-203 ବନ୍ଧୁକ। ଏନେଇ ଭାରତ ଓ ରୁଷ ମଧ୍ୟରେ ଚୂଡ଼ାନ୍ତ ଚୁକ୍ତି ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ମସ୍କୋ ଗସ୍ତ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ମସ୍କୋ ଗଣମାଧ୍ୟମରେ ପ୍ରକାଶ ପାଇଛି। AK-47 ସିରିଜ୍ର ସବୁଠୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ସଂସ୍କରଣ ହେଉଛି AK-203। ଏବେ ଭାରତୀୟ ସେନାକୁ ଏହାର ବିପୁଳ ପରିମାଣରେ ଆବଶ୍ୟକତା ରହିଛି। ଏବେ ପ୍ରାୟ 7,70,000 ବନ୍ଧୁକ ଆବଶ୍ୟକ, ତେବେ ଏଥିରୁ କେବଳ 1,00,000 ବନ୍ଧୁକ ହିଁ ରୁଷ ଯୋଗାଇ ପାରିବ। ବଳକା ବନ୍ଧୁକ ଭାରତରେ ତିଆରି ହେବ। ଉତ୍ତରପ୍ରଦେଶର କୋର୍ବା ଗୋଳାବାରୁଦ କାରଖାନାରେ ଏହି ବନ୍ଧୁକ ପ୍ରସ୍ତୁତ କରାଯିବ। ପ୍ରତି ବନ୍ଧୁକ ପିଛା $1,100 ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି।